ଏ ବାପାକୁ ଟିକେ ଦେଖନ୍ତୁ, ବୟସ ତାଙ୍କର ମିନିମମ୍ ତ 90 ପାଖାପାଖି ହେଇଯିବ। ଦିନ ଦି ଓଳି ଟିକେ ଠିକ୍ ସେ ଖାଇବା ପାଇଁ ପାଉନାହାନ୍ତି, ଭୋକ ଉପାସରେ ରହୁଛନ୍ତି। ପୁଅ ଝିଅ ମାନେ ତାକୁ ଘରୁ କାଢ଼ି ଦେଇଛନ୍ତି। ଯେଉଁ ପୁଅ ଝିଅମାନଙ୍କ ପାଇଁ ସିଏ ତାଙ୍କ ଜୀବନଶୈଳୀର ପୁଞ୍ଜି ତାଙ୍କ ଉପରେ ଖର୍ଚ୍ଚ କରିଥାନ୍ତି, ସେଇ ପୁଅ ଝିଅ ସେ ବାପାଙ୍କୁ ଆଜି ରାସ୍ତା କଡ଼ରେ ପକାଇ ଦିଅନ୍ତି। ଏ ଦୁନିଆରେ ଏମିତିକା ମଣିଷ ଥାନ୍ତି ଯାହାକି ବୃଦ୍ଧ ମା ବାପାଙ୍କୁ ରାସ୍ତା କଡ଼ରେ ଛାଡ଼ି ଦିଅନ୍ତି। ଆଜି ସେଇ ଜଣେ ବୁଢ଼ା ବାପା ଭିକ ମାଗି ଖାଉଛନ୍ତି। ଦିନେ ଖାଇବା ପାଇଁ ମିଳୁଛି ତ 2 ଦିନ ମିଳୁନାହିଁ। ତେଣୁ ଏଇ ପରିଣତ ବୟସରେ ତାଙ୍କର ଯେଉଁ ଅବସ୍ଥା, ବେଳେ କେହି ତାଙ୍କର ଭଲ ମନ୍ଦ ପଚାରିବାକୁ ବି ତାଙ୍କ ପାଖରେ ନାହାନ୍ତି। ତାଙ୍କ ହାତରେ ଦେଖନ୍ତୁ ଆଙ୍ଗୁଳି ନାହିଁ, ଗୋଡ଼ରେ ଆଙ୍ଗୁଳି ନାହିଁ। ଏମିତି ଅବସ୍ଥାରେ ସେଇ ପୁଅ ଝିଅ ଛାଡ଼ି ତାଙ୍କୁ ଚାଲି ଯାଉଛନ୍ତି। ଏ ଦୁନିଆ ହିଁ ସ୍ୱାର୍ଥପର। ଯିଏ ଦେଖୁଛି ଯାହା ପାରୁଛି ଯେମିତି ତାଙ୍କୁ ଟିକେ ଖାଇବା ପାଇଁ, କିଏ ବିସ୍କୁଟ୍, କିଏ 10 ଟଙ୍କା, କିଏ ଚାହା ପାଣି ପାଇଁ ପିଇବା ପାଇଁ ଦେଉଛନ୍ତି। ସେଥିରେ ହିଁ ସେ ଜୀବନଟା କାଟୁଛନ୍ତି। ଦେଖନ୍ତୁ ଭଲ ଭାବେ।